ବହୁତ ଭୟଭୀତ, ବହୁତ ଚିନ୍ତାରେ ଅଛି ଏବଂ ଯେଉଁଠି ଋଣ କରଜ କରିଛୁ ତାଙ୍କୁ ଶୁଝିବା ପାଇଁ ବି ବହୁତ କଠିକର ପାଠ ହୋଇଗଲାଣି। ଆଉ କ'ଣ କରିବା, ସରକାରଙ୍କର ଆଦେଶ ମାନେ ପ୍ରଶାସନଙ୍କର ନିୟମ ଅନୁଯାୟୀ ଯଦି କିଛି ମିଳନ୍ତା, ସରକାରଙ୍କ ପାଖରୁ କିଛି ମିଳନ୍ତା, ତାହେଲେ ବା ଆମେ ଉପକୃତ ହେବା ପାଇଁ ଆଶା କରୁଅଛୁ। ବହୁତ ହଇରାଣ, ବର୍ଷା ଆସୁଛି ଆଗକୁ, ଆମେ ତ ବର୍ତ୍ତମାନ ସୁଦ୍ଧା ବି ସୁରକ୍ଷିତ ରଖିପାରୁନାହିଁ, ତେଣୁକରି ଏକୁଟିଆ ଲୋକ କ'ଣ କରାଯିବ, ମୂଲିଆ ଖଣ୍ଡେ ମିଳୁନି, ଆଉ କ'ଣ କରାଯିବ, ଏଥିପାଇଁ ଆମେ ବହୁତ ଦୁଃଖିତ ଅଛି। ବର୍ଷା ହେଲେ ଆଜ୍ଞା କ'ଣ କରାଯିବ, ଏଇ ଆଡ଼ି ମୁଣ୍ଡରେ ରଖିଦେଇ ଥାକ ମାରିଦେବା, ତାପରେ ପାଲ ପାଇବା ତ ଗୋଡ଼େଇବା, ଏତେ ଧାନକୁ କେଉଁଠି ରଖିପାରିବା। ଏଇ ଦେଖୁଛନ୍ତି ଆଉ ଆମେ ତ ଏଇ ଟାଇପ୍ର ରହୁଛେ, ବହୁତ ହଇରାଣ ହେଉଛେ, ଆଉ ତାପରେ ଆମ ପାଇଁ କିଛି ଅସୁବିଧା ସାହାଯ୍ୟ ସରକାର କିଛି ଦେଉନାହାନ୍ତି, ଆଉ ତାପରେ ଯଦି ସାହାଯ୍ୟ ବି ଦିଅନ୍ତେ ବି କିଛି ଋଣମୁକ୍ତ ହେତେ, ଆଉ ହଁ ବହୁତ ହଇରାଣ ହେଉଛନ୍ତି। ମାନେ ଏଠି ମିନିମମ୍ ଆମେ 30 କ୍ୱିଣ୍ଟାଲ 40 କ୍ୱିଣ୍ଟାଲ ଧାନ କାଟିଥାନ୍ତେ, ଆଉ ଏଇ ଯେଉଁ ବାତ୍ୟା ପାଇଁ ମାନେ କି କରିବେ କହୁନେ, ଏମିତି ପରିସ୍ଥିତିରେ ଆମେ ସଜଉଛେ।